গোটাই গাঁ দাণ্ড মঝিরে গোটা মাইকিনা বেশ হইকি গোটা খেমটা নাচ ঢিকি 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 হচ্ছে নীলজ বেয়া কোটি গেল সান বাবু ইয়ে তুমি তোম কথা নভাবিল নভাবিল ইয়ে শান্তক কথা টিকে লাভ এ বাপা গোটে মানিজ তো ঠিক না বাপা কোণ হচ্ছে এসব এত লোক আগে গীত কু বন্ধ করে লাভ কোণ পাচ এইটা কলা কু অপমান আলাকার কু বি তুমি এটি কি কে আবে মু কি পচারছু মু তো বোপা রামচন্দ্র মঙ্গরাজ বোপা না চোপা বোপা ঘরে এটি কিছু নয় এটি গুরুঙ্কর কাম গুরু কো গুরু গরু বে হ্যাঁ ডাক শোলা কোটা গুরু কোটা গুরু বে দেখ বাপা তুমি মতো যা কৌছ কুহ মু গুরুঙ্ক বিষয়ে কিছু কহবনি তত যা কৌছ কহ হ্যাঁ তৈলু এতে ডেরি কল যে সর ফেরি আসবে বলে কইলি না সঞ্জ বেলে ঠু এইটি অপেক্ষা করে বসিছি পরা মনটা উচ্ছন্ন হবনি বউল পুরা মতো জামা ছাড়লে কোলে ধরে কেতে গেল কলে আচ্ছা বউ কহিলু দেখি ইয়ে কি হেলা হেলা বাপা বুড়াটি হেথা বাপা মাঙ্কর না উজ্জ্বল কর তু জানি পাইলুনটি ইয়ে কি জানি পাইলুনটি তো বউলর পুয়া চন্দ্র কোটু গোটে কটকরে রই কেতে পাঠ পড়লেনি তু তো মতো পাঠ পড়েলুনি হ্যালো আমার কোন এটি ইস্কুল থিলা যে মু তাতে পাঠ পড়েলিনি মু আসুছি মাউসি বউ কইছি গোড়ে গোড়ে যিবা পাই হ্যাঁ ওড়ে ওড়ে যিব না নুয়া বউ হি ছি এইডুটি হেলুনি আসি কথা কই শিখিলুনি মু আসুছি মাউসি হেলা বাপা হেলা উঠ এমনিতে আসি বাহারু বাহারু চালি গলে বউল কোন কহিবে আপনা না ব্যস্ত হন্তনি মাউসি মু বউকু বুঝাই দেবি রাতি অধরে ঠিয়াই কোন করুচ মু এটি ঠিয়াই গপ করুথিলি গপ করুথলা
ଘର ଭିତରେ ଯାଇ ଗପ କଲନି, ଏଠି ଦାଣ୍ଡଟାରେ କି ଗପ କରୁଥିଲା ବା? ହଁ କାଇଁ ତୋର କ'ଣ ଗଲା? ତୁ କ'ଣ ବୋଉର ଶାଶୁ? ହଁ ତୁ କାଇଁ ଏତେ କଥା ପଚାରୁଛୁ? ଯା ଶୋଇବୁ ଯା। ହଁ ମୋର କ'ଣ ଅଛି, ମୁଁ ଯାଉଛି ଶୋଇବି। ହଉ ହଉ ରହ, ସେଇଠି ରୁହ। ତମେ ବି ରତନପୁର ଯାଇଥିଲ? କେତେ କରି କହିଲି, ତମେ ମତେ କୋଉ ନେଲ କି? ଆପେ ଚାଲିଗଲ। ଆଚ୍ଛା ଆଚ୍ଛା ଆଚ୍ଛା, ମାଳକୁ ତୁମକୁ ନେଇନି, ସେ କେମିତି ଗଲା? ମାଳ ମରୁଆ ହରିକା ଯାତ୍ରା ଦେଖିବାକୁ ଯାଇଥିଲେ ତ, ସେମାନେ ସାଙ୍ଗରେ ନେଇଯାଇଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା, କାଇଁ କ'ଣ ହେଲା କି? ନାଇଁ କିଛି ହେଇନାହିଁ, ସବୁରେ ଚଢ଼ି କେମିତି ଆଇଲା? ମୁଁ କେମିତି ମୁଁ କାଇଁ ତାକୁ କ'ଣ ଆଉ ଥରେ ସବାରି ଚଢ଼ିବାକୁ ମନା? ତ ମୁଁ ଯେଉଁ କଥା କହିବି ନା, ସିଧା ସିଧା କଥାବାର୍ତ୍ତା କରିବ, ବଙ୍କେଇ ତାଡ଼ିଏ କଥାବାର୍ତ୍ତା କରିବ ନାହିଁ। ଟୋକା କାହିଁକି ଆସିଥିଲା? ତମେ ତାହେଲେ ସବୁ ଦେଖିଛ, ସିଏ ମାଳକୁ ଛାଡ଼ିବାକୁ ଆସିଥିଲା, ରାତି ଅଧରେ ବଉଳ କ'ଣ ଝୁଅଟାକୁ ଏକୁଟିଆ ପଠେଇ ଦେଇଥାନ୍ତେ, ସେଇଥିପାଇଁ ସବାରରେ ପଠେଇଲେ ଆଉ ସାଙ୍ଗରେ ପୁଅକୁ ବି। ପ୍ରକୃତରେ ତମ ବଉଳଙ୍କ ସ୍ୱାମୀଠୁ ସମ୍ମାନ କେମିତି ଦିଆଯାଏ ନା, ସେଇଟା ସିଏ ଭଲ ଭାବରେ ଜାଣିଛନ୍ତି ନାଇଁ? କାହାକୁ କେମିତି ସମ୍ମାନ ଦେବାକୁ ହୁଏ ସେଇଟା କ'ଣ ତାଙ୍କୁ ଶିଖେଇବାକୁ ପଡ଼ିବ? ଶିଖେଇବାକୁ ପଡ଼ିବ, ଶିଖେଇବି ମୁଁ ରାମଚନ୍ଦ୍ର ମଙ୍ଗରାଜ, ଇଟାର ଉତ୍ତର ପଥରରେ ଦେବି। ପଢ଼େଇ ଯାଉଛ ଖାଅ, ଏଇ କଥାଟି ତମ ବଉଳଙ୍କୁ ବୁଝେଇଦେବ। ଦି ବଉସ ଭିତରେ ବହୁତ ଝଗଡ଼ା ହେଲାଣି, କ'ଣ ପାଉଛ ସେଥିରୁ? ପତିଟା ସବୁବେଳେ ଖରାପ, ଭାଗବତ ପୃଥିବୀ ପୁରାଣଙ୍କଟା ସେଇଠି ବସିକି ପଡ଼ିବ। ପଚାରିଲାନି ଇଟାର ଉତ୍ତର ପଥରରେ ମୁଁ କେମିତି ଦେବି, କାହିଁକି ଦେବି? ପଚାରିଲେ ତମେ କୋଉ ଉତ୍ତର ଦିଅଛି? ନା ତଥାପି ତମକୁ ଶୁଣିବାକୁ ପଡ଼ିବ ନା, ସେସବୁ ଶୁଣିକରି ମୋର କି ଲାଭ? ଯାହା ସହିତ ସଲାସୁତୁରା କର, ତାକୁ ଶୁଣାଅ ସିଏ ଶୁଣିବ। ମଉସା କ'ଣ ଚଉରାମୂଳେ ସବୁ ଜିନିଷ ସଜାଡ଼ି ଦେଇଛ? ହଁ ଭାଗବତ ପୋଥି ଆଉ ବୈଠାଟା ରଖିଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ସବୁ ସଜେଇ ଦେଇଛି, ତୁ ଆସୁନୁ। ଚାଲ ଶିଆଳକୁ ନ ଖୁଏଇଛି ମଙ୍ଗରାଜ ନାନ ମା। ମୁଁ ସିଆଡ଼େ ପୂଜା ଯୋଗାଡ଼ କରୁଛି, ତମେ ସହଳ କରି ଚଉରାମୂଳକୁ ଆସିଲ। ହଁ ଚାଲ ମୂଷା, ଆଜି ଡେରି ହେଇଗଲାଣି। ହଁ ପରା କ'ଣ ଚାଲିଛି ଏଠି, କ'ଣ ଚାଲିଛି? ହଁ ରାସଲୀଳା, ସିଏ ତ ସେ ରତନପୁରେ ହଉଥିଲା, ଆଉ ଏଠି ହବ ତ? ଏଠି ହବ ତ କ'ଣ ହବ, ତାଡ଼କା ଲୀଳା? ନାଇଁ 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 ନାଇଁ, ପୁତନା ଲୀଳା। କ'ଣ କହିଲୁ, ପୁତନା ଲୀଳା? ମୁଁ ପୁତନା? ଏ ବୋଉ ଦେଖିଲୁ ମରୁଆ, ତୁ କହିଲୁ ମାକୁ କିଛି କହିଛି? ଆରେ ଯିଏ ଯାହା ଦେହକୁ ନେବା କଥା ନଉଛି ନା, ସେ ପୁତନ ଲୀଳାଟା ହୁଅନ୍ତା ଯେ, ହେଲେ ଛୋଟ କୃଷ୍ଣ ମିଳିଲେ ତ। ଛୋଟ କୃଷ୍ଣ ନା ବଡ଼ କୃଷ୍ଣ? ହଁ ଏଇ ଛାଡ଼ ମା, ତ ଛାଡ଼ ଛାଡ଼ ଭାବୁଛି କାହିଁକି ଛୁଆଟା ସାଙ୍ଗରେ ଲାଗିଛୁ, ଛାଡ଼ିଦେ ତାକୁ, ସେ ଯାଉ।
କୁଆଡ଼େ ଯାଇଥିଲା ସେ ଗାତକୁ? କାଇଁ ତୁ ଯିବୁ କି? କିଛି ନ କରିବା ଆଡ଼କୁ ଆରେ ବେଶୀ ମୁଁ ହୋଇଯାଉଛି। ଆଚ୍ଛା, ଏଇଆ ଚାଲିଥିଲା ତାହେଲେ? ନାଇଁ ଚୁଡ଼ି କାହିଁକି କା ସାଙ୍ଗେ ସିନ୍ଦୁର ପିନ୍ଧିକି ଚାଲି ଆଇଲନି? ଇଚ୍ଛା ହେଲେ ତାକୁ ବି ପିନ୍ଧିବି, ଦେଖିବୁ ଦେଖିବୁ। ଏଇନେ କଣ କହିବୁ ଯଦି ବାପାକୁ କହିବି? ହଁ ବେଦି ସାଜେଇବ। କାଇଁ ମୋର କଣ ପାଟି ନାହିଁ ନା? ମୁଁ ମୋ ବାପାକୁ ଚିହ୍ନିନି, ଇଏ ଆଇଲେ ମୋ ବାପାକୁ କହିବ। ଏ ତତେ ବା କହିଲି ଭିତରକୁ ଯା ଯା, ଇଜ୍ଜତ ଜଗିକି ଛୁଆମାନଙ୍କ ସାଙ୍ଗେ କଥାବାର୍ତ୍ତା ନ କଲେ ସେମାନେ ଏମିତି ଉତ୍ତର ଦିଅନ୍ତି। ଛୁଆମାନେ? ହଁ କି ଛୁଆ ବା, କୁକୁର ନା ବିଲେଇ ଛୁଆ? ମଲାଲ ମୋର ତୁଚ୍ଛାକୁ ଏତେ ମୁଦି ନାହିଁ, ଗୋଡ଼ ପଚାଡ଼ୁ କେତେ। ବୁଝିଲ? ଆଜି ନହେଲେ କାଲି ସିଏ ତମ ନାଁ ଦାଣ୍ଡରେ ପକେଇବ, ନହେଲେ ତମେ ମୋ ନାଁରେ କୁକୁର ପାରିବ। ମଲା ମୋର ଆଜି ଶାଢ଼ୀ ଆଉ କାଚ ପିନ୍ଧିକି ଚାଲି ଆଇଲା, କାଲି ଯଦି ସିନ୍ଦୁର ପିନ୍ଧିକି ନ ଆସିବ ସେ କଥା କିଏ କହିବ? ମୁଁ ପରା କଣ କହୁଛି? ଓହୋ, ତୋଠୁ କଥାଟା ବଳେଇଲେ ମୋ ପାଖକୁ ଆସିଲେ ମୁଁ କିଛି କରିବି। ତମେ ଏତେବେଳୁ ସେଠି ଠିଆଟା ହେଇକି କଣ ଭାବୁଥିଲ? ଟୋକା ଟୋକା, ନାକ ନିଶ ସବ ତଳେ ପକେଇଦେବ। ହଁ କୋଉ ଟୋକା ସିଏ? ତମେ ମୋ ନାଁଟା କହୁନ, ମୁଁ ତା ଜିଭଟାକୁ ଓପାଡ଼ି ଆଣିବି। ଦଶ ଖଣ୍ଡ ଗାଁ ଲୋକ ସେଠି ଜମିଛନ୍ତି, ଥାନା ଦରଗା ଅଛି, ସେଠି ଦିଲୁମିଆ ଅଛି, ହଁ ଆମ ଶିବାନା ଅଛନ୍ତି, ପଞ୍ଚୁ ତ୍ରିପାଠୀ ଅଛନ୍ତି, ସୁନ୍ଦର ତିଆରି ଅଛନ୍ତି, ଗୋଟେ ମାଇପି ବେଶ ହେଇକି ଗୋଟେ ଢାଙ୍କିଟେ ନା ଢାଙ୍କିଟେ ନା ହଉଛି ସେଠି। କିଏ ଆଉ ହବ, ଆଉ କାହା କଥା ପଡ଼ିଥିଲେ ମୋ ମୁଣ୍ଡ ଖରାପ ହେଇଯାଉ ନା କି? ତମ ସାନ ସାତ ଧର ଇଏ ସବୁ ସେଇ ଛାଗ ସିଂହଙ୍କ ବୁଦ୍ଧି, ସେଇମାନେ ବୁଦ୍ଧି ଶିଖେଇଛନ୍ତି। ଇଏ ତ ନହେଲେ ଆମର କ୍ଷୀର ପିଆ ଛୁଆ ଆଉ କଣ, କୋଳରେ ଝୁଲୁ ହାତୀ ଝୁଲୁ ହାତୀ ହଉଛି। ଆଉ ଯେତେବେଳେ ଦେଖିବ କଜଳ ସିନ୍ଦୁର ନେଇକି ତୟା, ସିଏ ପରା ଗୋଟେ କଣ ଦକ୍ଷିଣୀ ଦଳ ଗଢିଛି, ଆଉ ବାଜା ବାଲା ରଖିଛି, ମରୁଆ ସେଠିକି ଯାଉଛି ନାଚ ଶିଖିବା ପାଇଁ। ସେଇଆ କରିବ, ସେଇଆ କରିବ, ଇଏ ଜମିଦାରକୁ ଛଡିକିରି ଯାତ୍ରା ପାର୍ଟି ଗଢିବ ସିଏ। ଅନା ଦିଲୁମିଆ ଓକାତ ଶଳା, ଦେଖ ତାର ସେ ଶଳା, ତାକୁ ଶଳା ପଡୁ ସବୁ ମତେ, ଅନା ମତେ ମୁହଁରେ ମୁହଁରେ ହିନ୍ଦୀରେ କହୁ ଶଳା। କଣ ଲଡ଼କା ଜରୁର ହେ କିନ୍ତୁ ଜନାନା କଳା ହେ, ସିଏ ଏତେ କଥା କହିଲା ଆଉ ତମେ ଚୁପଚାପ ଚାଲି ଆଇଲ। ଆରେ ଶୁଣୁ, ଆହୁରି କଣ କହିଲା ଶୁଣୁ, କହିଲା ଟଙ୍କା ପଇସା କିଛି ଦେଙ୍ଗେ ଆମ ମେହଫିଲକୁ ଭେଜ। ସେ ଦିଲୁମିଆ ପାଖରେ ଏତେ ଟଙ୍କା ହେଇଗଲାଣି ୟା ଭିତରେ? ଭରା କଥା ତମେ ଭାବନି ବା, ସେ ଆଜି ନହେଲେ କାଲି ସୁଧୁରି ଯିବ। ୟା କଥା ଶୁଣିକି ତ ମୋ ହାଟ ଜଳି ଯାଉଛି, ଆଉ ମୋ ଦେହରେ ତ ଚନ୍ଦନ ବଳି ହେଇଯାଉଛି। ଆଉ ଅନା କହିଦେଲି ଆସୁ, ସେ ଟୋକା ଗଛରେ ବାନ୍ଧିକି ଗୋଗଛ ନବାଡ଼ିଛି ମାର। ହଉ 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 ହଉ, ତମେ ଏତେ ଆଉ ରାଗନି, ରାଗିଲେ ପୁଣି ତମ ପୁରୁଣା ବେମାରୀଟା ବାହାରି ପଡ଼ିବ। ମୁଁ ତମ ପାଇଁ ଟିକେ ପଣା ନେଇକି ଚାଲି ଯାଉଛି, ତମ ତଣ୍ଟି ବଣ୍ଟି ଶୁଖିଗଲାଣି, ଝାଳ ନାଳ ହେଲାଣି, ରୁହ ରୁହ ତମେ ଅପେକ୍ଷା କର। ହବ ନାଇଁ ହବ ନାଇଁ, ମାତ୍ର ଶଳା